ପିଲାମାନଙ୍କ ପାଇଁ କବିତାଟିଏ। କବିତା ଆମ ପରିବେଶ ଆମ ଜୀବନ। ଏଇ ମାଟି ଏଇ ପାଣି ପବନ ଗଛ ଲତା ଏଇ ଶାଗୁଆ ବନ, କେତେ ନଦ ନଦୀ ଗିରି କାନନ ଭୁଲାଇ ରଖିଛି ଆମରି ମନ। ଫୁଲି ଫୁଲି ବୁଲେ ପରଜାପତି ମହୁମାଛି ମହୁ ସଞ୍ଚୁଛି ନୀତି, ଡାଳୁ ଡାଳେ ଉଡ଼େ ବଣି କପୋତି ବନେ ଥାଏ ଜୀବ ଆନନ୍ଦେ ଅତି। କୋଇଲି ଗାଉଛି କୁହୁକ ଗାନ ଗଛ ଲତା ଦିଏ ଅମଳଜାନ, ଏଇ ମାଟି ଏଇ ପାଣି ପବନ ଆମ ପରିବେଶ ଆମ ଜୀବନ। ଏହାତେ ସରଗ ଗଢ଼ି ପାରିବୁ ଯଦି ପରିବେଶ ଯତନ ନେବୁ, ଗଛ କାଟିବାକୁ ଆମେ ନ ଦେବୁ କୁନି କୁନି ଚାରା ଆମେ ପୋତିବୁ। ଫୁଲ ଫଳେ ଆମେ ହସାଇ ଦେବୁ, ଅଳିଆ ଅସନା ଦୂରେଇ ଦେବୁ, ପାଣି ପବନକୁ ସଫା ରଖିବୁ ଆମ ପରିବେଶ ଆମେ ଗଢ଼ିବୁ। ପାଣି ପବନକୁ ସଫା ରଖିବୁ ଆମ ପରିବେଶ ଆମେ ଗଢ଼ିବୁ।